ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଭକ୍ତମାନଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ସୁସ୍ଥ ହେବା ପରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ନବଯୌବନ ବେଶରେ। ସେଣ୍ଟ ଜନ୍ ଆମ୍ବୁଲାନ୍ସର 30ତମ ଜାତୀୟ ସେବା ଶିବିର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅପେକ୍ଷାରେ ତିନି ରଥ ଏବଂ ଏଥି ସହ ଅନ୍ୟାନ୍ୟ ଖବର। ଭକ୍ତମାନଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ସୁସ୍ଥ ହେବା ପରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ନବଯୌବନ ବେଶରେ। ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀବିଗ୍ରହମାନେ ସୁନାକୂଅର 108 ଗରା ଅଭିମନ୍ତ୍ରିତ ସୁବାସିତ ଜଳରେ ସ୍ନାନ କରି ଜୋରାକ୍ରାନ୍ତ ହୋଇ ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଅବସ୍ଥାନ କରିଥିଲେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ ଦୈତାପତିମାନଙ୍କ ଗୁପ୍ତ ଉପଚାର, ଫୁଲୁରୀ ତେଲ, ଦଶମୂଳ ସେବନ, ଖଳି ପ୍ରସାଦ ଶ୍ରୀଅଙ୍ଗରେ ପ୍ରଲେପ ଏବଂ ବନକ ଲାଗି ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବା ପରେ ଭକ୍ତମାନଙ୍କୁ ପବିତ୍ର ଆଷାଢ଼ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ନିମନ୍ତେ ଶୁକ୍ରବାର ଦିନ ଶ୍ରୀକ୍ଷେତ୍ର ଭକ୍ତଙ୍କ ସମାବେଶରେ ଚଳଚଞ୍ଚଳ ହୋଇଉଠିଛି। ମହାପ୍ରଭୁଙ୍କ ଚକା ଅପସର ହୋଇ ମଙ୍ଗଳ ଆଳତି ପରେ ମୈଲମ ଅବକାଶ ସରିବା ଉତ୍ତାରେ 10 ଅବତାର ପଟିଦେଓଙ୍କ ବାହୁଡ଼ା ବିଜେ କରାଯାଇ ଅଣସର ତାଟି ପିଟାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବଯୌବନ ବା ନେତ୍ରୋତ୍ସବ ଦର୍ଶନ ନିମନ୍ତେ ସିଂହଦ୍ୱାର ସମ୍ମୁଖରେ ହଜାର ହଜାର ଭକ୍ତ ଧାଡ଼ିରେ ଠିଆ ହୋଇ ଦାରୁ ବିଗ୍ରହମାନଙ୍କ ଦର୍ଶନର ସୌଭାଗ୍ୟ ଅର୍ଜନ କରିଥିଲେ। ନେତ୍ରୋତ୍ସବ ଅବସରରେ ପରମ୍ପରା ମୁତାବକ ଗୁଣ୍ଡିଚା ମାର୍ଜନା ନୀତି ସମ୍ପନ୍ନ ହୋଇଯାଇଛି। ଏଥି ନିମନ୍ତେ ଶରଦାବାଲି ଅଞ୍ଚଳରେ ବିଭିନ୍ନ ସମ୍ପ୍ରଦାୟର ହଜାର ହଜାର ସାଧୁ ସନ୍ଥ ଶ୍ରଦ୍ଧାଳୁ ଏବଂ ଭକ୍ତ ସମାଗମ ହୋଇ ସଂକୀର୍ତ୍ତନ କରିବା ସହ ଗୁଣ୍ଡିଚା ମାର୍ଜନା ନୀତି ଦର୍ଶନ କରିଥିଲେ। ସଂକୀର୍ତ୍ତନ ମଣ୍ଡଳୀର ଝାଞ୍ଜ ଏବଂ ମୃଦଙ୍ଗ ଶବ୍ଦରେ ଶରଦାବାଲି ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଭକ୍ତମାନେ ଜଳଛିଞ୍ଚି ମହାପ୍ରଭୁଙ୍କ ମହିମା ମୁଖରେ ଗାନ କରି ବୁଲୁଥିବାର ପରିଲକ୍ଷିତ ହୋଇଥିଲା। ଗୁଣ୍ଡିଚା ମନ୍ଦିର ମାର୍ଜନା ଫଳରେ ଶରଦାବାଲି ଅଞ୍ଚଳ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସେଣ୍ଟ ଜନ୍ ଆମ୍ବୁଲାନ୍ସର 30ତମ ଜାତୀୟ ସେବା ଶିବିର ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଶିଳ୍ପ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ସେଣ୍ଟ ଜନ୍ ଅବୈତନିକ ସମ୍ପାଦକ ଓ କମିଶନର ଡକ୍ଟର ଜଗନ୍ନାଥ ମହାପାତ୍ର, ଅତିରିକ୍ତ କମିଶନର କାଳୀପ୍ରସାଦ ମିଶ୍ର ଓ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ବେହେରା ପ୍ରମୁଖ ମଧ୍ୟ ଏହି ଶିବିରରେ ଉପସ୍ଥିତ ଥିଲେ। ଏହାପରେ ଗୋପବନ୍ଧୁ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଗୋପବନ୍ଧୁ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଉପରିସ୍ଥ ଅଧିକାରୀ ରାଜ୍ୟପାଳ ଶ୍ରୀ ଲାଲଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରିଥିଲେ। ବନ୍ୟା, ବାତ୍ୟା, ଭୂମିକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେଣ୍ଟ ଜନ୍ ସ୍ୱେଚ୍ଛାସେବୀମାନଙ୍କର ଉତ୍ସର୍ଗୀକୃତ ସେବା ପାଇଁ ତାଙ୍କୁ ରାଜ୍ୟପାଳ ଶ୍ରୀ ଲାଲ ଉଚ୍ଚ ପ୍ରଶଂସା କରିଥିଲେ। ଦୀର୍ଘ ବର୍ଷ ଧରି ଉତ୍ସର୍ଗୀକୃତ ଉଲ୍ଲେଖନୀୟ ସେବା ପାଇଁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଏହି ଶିବିରରେ ଓଡ଼ିଶା ସମେତ ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଗୁଜରାଟ ଆଦି ରାଜ୍ୟରୁ 250 ଜଣ ସ୍ୱେଚ୍ଛାସେବୀ ଯୋଗଦାନ କରିଛନ୍ତି। ଆକସ୍ମିକ ଦୁର୍ଘଟଣା, ଦଳାଚକଟା ସମୟରେ ଆହତ ଭକ୍ତମାନଙ୍କୁ ଉଦ୍ଧାର, ପ୍ରାଥମିକ ସହାୟତା ପ୍ରଦାନ ପରେ ସ୍ଥାନାନ୍ତର ପାଇଁ 25 ଷ୍ଟ୍ରେଚର ଦଳ ସହ 3 ତୁରନ୍ତ ଉଦ୍ଧାରକାରୀ ଦଳ ନିୟୋଜିତ କରାଯିବ ବୋଲି ଏହି ଶିବିରରେ ପ୍ରକାଶ ପାଇଥିଲା। ଶେଷରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ରାଜ୍ୟପାଳ ଶ୍ରୀ ଲାଲଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆଉ କେଇ ଘଣ୍ଟା ବାକି ଥିବା ବେଳେ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହ ଘୋଷଯାତ୍ରା ପାଇଁ 3 ରଥ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରାର ପୂର୍ବ ଦିନ ଅର୍ଥାତ୍ ଶୁକ୍ରବାର ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ନୀତି ସମ୍ପନ୍ନ ହୋଇଯାଇଛି। ନେତ୍ରୋତ୍ସବ ଅବସରରେ 3 ରଥକୁ ରଥଖୋଳାରୁ ସିଂହଦ୍ୱାରକୁ ଟାଣି ନିଆଯାଇଥିଲା। ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଓ ଶେଷରେ ତାଳଧ୍ୱଜ ରଥକୁ ପୋଲିସ କର୍ମୀମାନେ ଟାଣି ନେଇ ସିଂହଦ୍ୱାର ସମ୍ମୁଖରେ ରଖିଥିଲେ। ରେଳବାଇ କର୍ମୀ ଜଗ୍ ସାହାଯ୍ୟରେ ରଥକୁ ସାଇଜ କରିଥିଲେ। ଏହି ସମୟରେ ବିଭିନ୍ନ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରୁଥିଲେ। ଏଥିପାଇଁ ସିଂହଦ୍ୱାର ଅଞ୍ଚଳ ଲୋକାରଣ୍ୟ ହୋଇଥିଲା। ଏବେ ଶ୍ରୀଜୀଉଙ୍କ ଅପେକ୍ଷାରେ 3 ରଥ ଶ୍ରୀମନ୍ଦିରକୁ ଚାହିଁ ରହିଛନ୍ତି। କେତେବେଳେ ମହାପ୍ରଭୁ ନିଜ ସିଂହାସନ ଛାଡ଼ି ଦୋଳାୟିତ ଟାହିଆରେ ସଜ୍ଜିତ ହୋଇ ରଥାରୂଢ଼ ହେବେ।
ଏବଂ ରଥତ୍ରୟ ଘୋର ଘର ଘର ନାଦ କରି ଗଡି ଚାଲିବ ଶ୍ରୀଗୁଣ୍ଡିଚା ଅଭିମୁଖେ। ତେବେ ଅପେକ୍ଷା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ପଞ୍ଚାୟତିରାଜ ବିଭାଗ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପଲ୍ଲିଶ୍ରୀ ମେଳା 2018 ସ୍ଥାନୀୟ ଭୋଳାନାଥ ବିଦ୍ୟାପୀଠ ପରିସରରେ ଉଦ୍ଘାଟିତ ହୋଇଯାଇଛି। ପୁରୀର ଜନପ୍ରିୟ ବିଧାୟକ ତଥା ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପଲ୍ଲିଶ୍ରୀ ମେଳା 2018କୁ ଉଦ୍ଘାଟନ କରିଥିଲେ। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ, ନିମାପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧିକାରୀ ସମୀର ରଞ୍ଜନ ଦାସ, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ପ୍ରମୁଖ ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଜିଲ୍ଲାସ୍ତରୀୟ ପଲ୍ଲିଶ୍ରୀ ମେଳାରେ 255 ଷ୍ଟଲ ପଡ଼ିଥିବା ବେଳେ 450 ଜଣ ବିକ୍ରେତା ଅଂଶଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ ବିଭିନ୍ନ କାରୁକାର୍ଯ୍ୟ, ହସ୍ତଶିଳ୍ପ, ଫୁଡ୍ ଷ୍ଟଲ ଆଦି ଏହି ମେଳାରେ ଅଂଶଗ୍ରହଣ କରିଛନ୍ତି। ଏହି ପଲ୍ଲିଶ୍ରୀ ମେଳା 10 ଦିନ ଧରି ଅନୁଷ୍ଠିତ ହେବ। ରଥଯାତ୍ରା ନିମନ୍ତେ ବିଜୁ ଯୁବ ବାହିନୀ ପକ୍ଷରୁ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଡିଆର୍ଡିଏ ସମ୍ମିଳନୀ କକ୍ଷ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ବାହିନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଚଞ୍ଚଳ ରାଣା, ୟୁଥ୍ ସ୍ପେଶାଲିଷ୍ଟ ଡକ୍ଟର ପ୍ରବୀର କିଶୋର ମିଶ୍ର, ପ୍ରୋଗ୍ରାମ ଅଫିସର ହରେଶ ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ନାରାୟଣ ବେହେରା, ସୁଜିତ ମହାନ୍ତି, ପ୍ରଦୀପ ସାହୁ, ଶରତ ନନ୍ଦ ଓ ମେଘନାଥ ବେହେରା ପ୍ରମୁଖ ଏହି ସମ୍ମିଳନୀରେ ମଞ୍ଚାସୀନ ଥିଲେ। ରାଜ୍ୟରେ 380,000 ଉର୍ଦ୍ଧ ଯୁବକ ଯୁବତୀ ବିଜୁ ଯୁବ ବାହିନୀରେ ଯୋଗଦାନ କରିଥିବା ବେଳେ ପୁରୀ ଜିଲ୍ଲାରେ 15,000 ସଦସ୍ୟ ଅଛନ୍ତି। ବଡ଼ଦାଣ୍ଡରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିବା ନେଇ ପୁରୀ ଜିଲ୍ଲାର 11 ବ୍ଲକ ଓ ଗୋଟିଏ ପୌରାଞ୍ଚଳରୁ ଆସିଥିବା 1,000 ଉର୍ଦ୍ଧ ଯୁବ ବାହିନୀ ସଦସ୍ୟମାନଙ୍କ ଦ୍ୱାରା ପରିଚାଳନା କରାଯିବ। ଟ୍ରାଫିକ ନିୟନ୍ତ୍ରଣ, ଜଳ ବଣ୍ଟନ, ଜଳ ସିଞ୍ଚନ, ଶ୍ରଦ୍ଧାଳୁଙ୍କୁ ସାହାଯ୍ୟ ସହଯୋଗ, ଜନଗହଳି ନିୟନ୍ତ୍ରଣରେ ସାହାଯ୍ୟ, ଅଗ୍ନି ନିର୍ବାପନ, ସମୁଦ୍ରକୂଳ ଓ ବଡ଼ଦାଣ୍ଡ ସଫେଇ, ଅସ୍ଥାୟୀ ଆଶ୍ରୟସ୍ଥଳୀର ପରିଚାଳନା, ଡଷ୍ଟବିନ୍ ଓ ପଲିଥିନ୍ର ବ୍ୟବହାରିକ ଜ୍ଞାନ ଓ ଜନସାଧାରଣଙ୍କ ମଧ୍ୟରେ ସ୍ୱଚ୍ଛତା ସମ୍ପର୍କରେ ସଚେତନତା କାର୍ଯ୍ୟରେ ନିୟୋଜିତ ରହିବେ ବୋଲି ବିଜୁ ଯୁବ ବାହିନୀର ୟୁଥ୍ ସ୍ପେଶାଲିଷ୍ଟ ପ୍ରବୀର କିଶୋର ମିଶ୍ର ପ୍ରକାଶ କରିଛନ୍ତି। ମୁଁ ଡକ୍ଟର ପ୍ରବୀର ମିଶ୍ର, ମୁଁ ୟୁଥ୍ ଡେଭଲପମେଣ୍ଟ ସ୍ପେଶାଲିଷ୍ଟ ଅଛି। ଆମର ଏଇ ଯେଉଁ ପ୍ରୋଗ୍ରାମ ଯେଉଁ ଶିବିର ଚାଲିଛି ବିଜୁ ଯୁବ ବାହିନୀର ରଥଯାତ୍ରା ନିମନ୍ତେ, 300ରୁ ଉର୍ଦ୍ଧ୍ୱ ପିଲା ଆସି ରହିସାରିଲେଣି ଆମର କ୍ୟାମ୍ପରେ, ଯେଉଁଟା ତାଳବଣିଆରେ ଆମର ସ୍ପୋର୍ଟସ୍ ହଷ୍ଟେଲରେ ବ୍ୟବସ୍ଥା କରାଯାଇଛି। କାଲିଠାରୁ ଆରମ୍ଭ କରି 26 ପର୍ଯ୍ୟନ୍ତ 1,000ରୁ ଉର୍ଦ୍ଧ୍ୱ ପିଲା ଏହି କାମରେ ନିୟୋଜିତ ହେବେ, ଯେଉଁଟାକି ମେଜର ପ୍ରୋଗ୍ରାମ ଆମର ରହିଛି। ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମ ରହିଛି 17 ଦିନ ଏବଂ 24 ଦିନ ରହିଛି ଆମର ବିଚ୍ ସଫା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଦୁଇଟା ବ୍ୟତୀତ କାଲି ଆମେ ଟ୍ରାଫିକ୍ ନିୟନ୍ତ୍ରଣ, ଅଗ୍ନି ନିର୍ବାପଣଠୁ ଆରମ୍ଭ କରି ସି ବିଚ୍ରେ ବୁଡ଼ି ଯାଉଥିବା ଲୋକଙ୍କୁ ସାହାଯ୍ୟ କରିବା ପର୍ଯ୍ୟନ୍ତ ସବୁଥିରେ ବିଜୁ ଯୁବ ବାହିନୀ ଯୋଗ ଦେବେ। ଆଉ ଆଶା କରୁଛୁ ପିଲାମାନେ ନେକ୍ସଟ 12 ପର୍ଯ୍ୟନ୍ତ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଓ ସ୍ୱେଚ୍ଛାସେବିତାରେ ସାହାଯ୍ୟ କରିବେ। ବିଜୁ ଯୁବ ବାହିନୀ ଓଡ଼ିଶାରେ ଦେଖିବାକୁ ଗଲେ 3,00,000 80,000 ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି। ପୁରୀ ଜିଲ୍ଲାରେ 15,000 ସଦସ୍ୟ ଅଛନ୍ତି, କିନ୍ତୁ ଆମେ ଏଥିରେ 2,000-3,000 ପିଲାଙ୍କୁ ନିୟୋଜନ କରିବୁ। ରହିବା ଖାଇବା ବ୍ୟବସ୍ଥା ସରକାର କରିଛନ୍ତି, ଯେଉଁଟାକି ଆମେ ହଷ୍ଟେଲରେ ଦେଉଛୁ। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଡ୍ରେସ୍ର ବ୍ୟବସ୍ଥା ହେଇଛି, ଯେଉଁଥିରେ କି ବିଜୁ ଯୁବବାହିନୀକୁ ଆପଣ ଆଇଡେଣ୍ଟିଫାଇ କରିପାରିବେ। ଆଉ ବିଜୁ ଯୁବବାହିନୀର ଯେତେ ଜାଗାରେ ସେମାନେ ପଏଣ୍ଟରେ ରହିବେ, ଆମେ ସରକାରଙ୍କ ସହିତ ବିଜୁ ଯୁବବାହିନୀ ଟ୍ରାଫିକ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି କ୍ରାଉଡ଼ ମ୍ୟାନେଜମେଣ୍ଟ ଏବଂ ଆମର ବିଭିନ୍ନ ପ୍ରକାରର ସ୍ୱେଚ୍ଛାସେବୀ 16-17 ଜାଗାରେ ଆମର 16-17 କାର୍ଯ୍ୟରେ ଆମର ପିଲାମାନେ ନିୟୋଜିତ ହେବେ, ଯେଉଁଟାକି ଅଲରେଡ଼ି ଡିସାଇଡେଡ଼। ଆଉ ଆମେ ସରକାରଙ୍କ ସହିତ ମିଶିକି କାମ କରୁଛୁ। ତଦାରଖ ପାଇଁ ବହୁତ ଜଣ ନୋଡାଲ ଅଫିସର, ସବୁ କାମ ପାଇଁ ନୋଡାଲ ଅଫିସର ମାନେ ନିୟୋଜିତ ଅଛନ୍ତି। ଏଇଟା ସରକାରଙ୍କ ତରଫରୁ ହେଉଥିବାରୁ ସରକାରଙ୍କ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସର ଏଠି ଅଛନ୍ତି। ଆଉ ଆମର ଏଠି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍ ବି ଅଛି, ଆମେ ସମସ୍ତଙ୍କୁ କାମ ଦେଇଛୁ ଯେଉଁମାନେ କି ୟାକୁ ତଦାରଖ କରିବେ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ଆଇନାକୁ ଭଲ ପାଉଥିବା ପ୍ରିୟ ଦର୍ଶକମାନେ ଦେଖିପାରିବେ ହାତୱେ ଚ୍ୟାନେଲ ନମ୍ବର 874 ସମୟ ରାତ୍ର 9:30 ସକାଳ 9 ସମୟରେ। ସେହିପରି ଇଷ୍ଟର୍ଣ୍ଣ ମିଡିଆ ଚ୍ୟାନେଲ ନମ୍ବର 121 ସମୟ ରାତ୍ର 9:30 ସକାଳ 9 ସମୟରେ। ସେହିପରି ଓଟେଲ ଚ୍ୟାନେଲ ନମ୍ବର 726 ସମୟ ରାତ୍ର 9:30 ସକାଳ 9 ସମୟରେ। ଜିଲ୍ଲାର ଲୋକପ୍ରିୟ ଦୈନିକ ସୂଚନା ଭିତ୍ତିକ କାର୍ଯ୍ୟକ୍ରମ ଆଇନା ପାଇଁ କ୍ୟାମେରାମ୍ୟାନ ଆବଶ୍ୟକ, ଇଚ୍ଛୁକ ପ୍ରାର୍ଥୀମାନେ ଯୋଗାଯୋଗ କରନ୍ତୁ। ପରିଚାଳନା ନିର୍ଦ୍ଦେଶକ ଆଇନା, ବୀଣା ଭବନ, ଦତ୍ତୋଟା, ପୁରୀ। ଫୋନ ନମ୍ବର 9437185969।
ଏତଦ୍ୱାରା ପୁରୀ ସହରବାସୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଆସନ୍ତା ଜୁନ୍ 28 ତାରିଖ ଦିନ ଦେବସ୍ନାନ ପୂର୍ଣ୍ଣିମା, ଜୁଲାଇ 14 ତାରିଖ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। 28/6/2018 ଠାରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ସହରରେ ଲକ୍ଷାଧିକ ଯାତ୍ରୀଙ୍କ ଭିଡ଼ ଲାଗି ରହିବ। ତେଣୁ ଏହି ସମୟରେ ଗମନାଗମନର ସୁବିଧା ପାଇଁ ରାସ୍ତାଘାଟ ସଫା ସୁତୁରା ରହିବା ଆବଶ୍ୟକ। ରାସ୍ତାକଡ଼ରେ ବାଲି, ଗୋଡ଼ି, ଆବର୍ଜନା, ଛଡ଼ ଓ ଘର ନିର୍ମାଣ ନିମନ୍ତେ ବ୍ୟବହୃତ ସାମଗ୍ରୀ ଗଦା କରି ରାସ୍ତା ଅବରୋଧ ବା ସଙ୍କୁଚିତ କରନ୍ତୁ ନାହିଁ। ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଆତିଥେୟତା ପ୍ରଦାନ ଆମର ପରମ କର୍ତ୍ତବ୍ୟ। ତେଣୁ ଅତ୍ର ବିଜ୍ଞାପନ ମାଧ୍ୟମରେ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ଯଦି ରାସ୍ତାକଡ଼ରେ ବାଲି, ଗୋଡ଼ି, ମାଟି ଗଦା କରୁଛନ୍ତି ତେବେ ତୁରନ୍ତ ତାହା ହଟାଇ ନିଅନ୍ତୁ, ନଚେତ୍ ପୌର ସଂସ୍ଥା ଏହି ଆବଶ୍ୟକ ସାମଗ୍ରୀ ଉଠାଇ ନେବେ ଏବଂ ଆଇନ ଅନୁଯାୟୀ ଜୋରିମାନା ଆଦାୟ କରାଯିବ। ଏଥିଜନିତ କ୍ଷତି ପାଇଁ ପୌର ସଂସ୍ଥା ଦାୟୀ ରହିବେ ନାହିଁ। ଶ୍ରୀକାନ୍ତ ତରାଇ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ପୌର ସଂସ୍ଥା, ପୁରୀ। ଆପଣଙ୍କ ସ୍କୁଲ, ଦୋକାନ, ଶୋରୁମ୍, ହୋଟେଲ, ଗୃହ ଆଦି ସମସ୍ତ ପ୍ରକାର ବିଜ୍ଞାପନ କରିବା ନିମନ୍ତେ ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାକୁ ଅନୁରୋଧ। ଆଇନା କାର୍ଯ୍ୟାଳୟ, ଦତଦୋଟା, ପୁରୀ। ଫୋନ ନମ୍ବର 06752228058, ମୋବାଇଲ ନମ୍ବର 9437185969। ରାଜମନ୍ଦିର ମେଗା ଏସି ଶାଢ଼ୀ ଶୋରୁମ୍। ବର୍ଷ ବର୍ଷ ଧରି ଆପଣ ମାନେ ରାଜମନ୍ଦିରରେ ପାଉଛନ୍ତି ଲାଟେଷ୍ଟ ଏବଂ ନ୍ୟୁ କଲେକ୍ସନର ଶାଢ଼ୀ। ଏ ସୁଯୋଗ ପୁଣି ଥରେ ଆପଣମାନଙ୍କୁ ଦେବା ପାଇଁ 2013ର ନୂଆ ନୂଆ ଡିଜାଇନ୍ ଓ ନାମୀ ଦାମୀ କମ୍ପାନୀର ଫ୍ୟାନ୍ସି ଶାଢ଼ୀ ରାଜମନ୍ଦିରରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଏବଂ ମନ ଭରି ବାଛି ନିଅନ୍ତୁ। ରାଜମନ୍ଦିର ମେଗା ଏସି ଶାଢ଼ୀ ଶୋରୁମ୍, ଗ୍ରାଣ୍ଡ ସେଣ୍ଟର, ଗ୍ରାଉଣ୍ଡ ଫ୍ଲୋର। ଫୋନ ନମ୍ବର 226905। ଏଠାରେ ବିଭିନ୍ନ ନୂତନ ଓ ସ୍ୱତନ୍ତ୍ର ଧରଣର ବସ୍ତ୍ର ଯଥା ଜିନ୍ସ, ଟି ସାର୍ଟ, କୁର୍ତ୍ତି, ଟପ୍, ଲେଗିନ୍ସ, ସଲୱାର ସେଟ୍ ଇତ୍ୟାଦି ଉପଲବ୍ଧ। ଏହାର ସମସ୍ତ ଡ୍ରେସ୍ ଆଇଟମ ଉପରେ 40% ରିହାତି ରହିଛି। ହ୍ୟାଣ୍ଡଲୁମ୍ ପ୍ଲାଜା, ଭାରତ ସେବାଶ୍ରମ ବିପରୀତ ପାର୍ଶ୍ୱ, ସ୍ୱର୍ଗଦ୍ୱାର, ପୁରୀ। ଫୋନ ନମ୍ବର 9937160170 ଅଥବା 9938747279 ନମ୍ବରରେ ଅଥବା 9776201111 ନମ୍ବରରେ। ମୁଁ ପିନ୍ଧିବିନି, ମୋର କେବଳ ସୋନମ ଦୋକାନର ଶାଢ଼ୀ ଦରକାର। ସମସ୍ତଙ୍କର ମନପସନ୍ଦ ଶାଢ଼ୀ ଶୋରୁମ୍ ସୋନମ, ଏକ୍ସକ୍ଲୁସିଭ ଶାଢ଼ୀ ଶୋରୁମ୍, ଗ୍ରାଣ୍ଡ ସେଣ୍ଟର, ଫାଷ୍ଟ ଫ୍ଲୋର, ପୁରୀ। ଆୟନ ଫୁଏଲ ସିୟାମା ଅଥରାଇଜ୍ ଡିଲର ନେଇ ଆସିଛି ପ୍ରତ୍ୟେକ କିୟାମା ବାଇକ୍ ଏବଂ ସ୍କୁଟର ଉପରେ ଆକର୍ଷଣୀୟ ଉପହାର। ମୋଟର ସାଇକେଲ କ୍ରୟ ଉପରେ 1600 ଟଙ୍କାର ଆକ୍ସେସୋରିଜ, ସ୍କୁଟର ମଡେଲ କ୍ରୟ ଉପରେ 1050 ଟଙ୍କାର ଆକ୍ସେସୋରି ସମ୍ପୂର୍ଣ୍ଣ ମାଗଣା। ଏହା ସହିତ ପାଇପାରିବେ ଫ୍ରି କୁପନ, 1000 ଟଙ୍କାର ରୟାଲିଟି ବୋନସ ପାଆନ୍ତୁ। ପୁରୁଣା ବାଇକ୍ ବଦଳାଇ ନୂଆ ବାଇକ୍ ନିଅନ୍ତୁ। ଗାଡି ସର୍ଭିସ ବ୍ୟବସ୍ଥା ସହିତ ୟାମା ପାର୍ଟସ୍ ଏଠାରେ ଉପଲବ୍ଧ। ଯୋଗାଯୋଗ କରନ୍ତୁ ଆଇଏନ୍ ହ୍ୱିଲ୍ସ, ଜେଲ୍ ରୋଡ, କୁମ୍ଭରପଡ଼ା, ପୁରୀ। ଫୋନ ନମ୍ବର 06752226231, ମୋବାଇଲ ନମ୍ବର 8917467272। ୟେସ୍ ୟାମାହା।
Swapus. High quality stitching and designing of ladies garments. Our blouse stitching starts rupees 400 onwards. Rest today. Swapus boutique, Swapu Care Building, BIP Road, Puri. 24 ghantiya byabostha. Puri re ekomatra premium hospital E24 hospital. Dolamandap sahi Puri. BPL card dharinko pai magona paramarsha. Jahaki bartaman Apollo Amri Care Hospital ro jubo ebam abhigya doctor ebam samasta adhunika jantrapati madhyamare 24 ghantiya sarvatama swasthya seva jogauchi. 1st July 2018 ru arambho hoichi. Ahoro snai rogo paramarsha ethipai doctor mane hele Dr. Surya Prakash Chaudhary MD Medicine DM Neurology Associate Professor IMS and SOM Hospital Bhubaneswar Pratyeko Masaro Prathama Rabibar Ebam Trutiyo Sonibar Sandhya 6 taru 9 ta Dr. Somanath Jena MS NCH Neurosurgery Fellow Interventional Neurology and Stroke Specialist Neurovascular and Stroke Intervention Associate Professor IMS and SOM Hospital Bhubaneswar Pratyeko Masaro Dutiyo Rabibar Ebam Chaturtho Sonibar Sandhya 6 taru 9 ta ଏହା ବ୍ୟତୀତ ଆମେ ପରିଚିତ କରାଉଅଛୁ ପୁରୀ ସହରର ଆଉ ଜଣେ ଯୁବ ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଆର୍ ଭି ଶଙ୍କର ଆପୋଲୋ ହସ୍ପିଟାଲ କଲିକତା ପ୍ରତ୍ୟେକ ମାସର ଦୁଇଟି ଶନିବାର ଏବଂ ଅନ୍ୟ ଶନିବାରରେ ପୂର୍ବ ନିର୍ଦ୍ଧାରିତ ପରାମର୍ଶ ଏବଂ ଗ୍ରୁପ୍ ପରାମର୍ଶ ପାଇଁ ଉପସ୍ଥିତ ରହିବେ ଯୋଗାଯୋଗ 9040021999 7064411161 7064411185 9937443744 Swapu Packaging, a new unit of non-oven bag manufacturing. First of its kind, all sorts of D-cut bags, U-cut bags and loop handle bags. Bag manufacturing and printing at same unit. Swapu Packaging, Renukalen, City Road, Puri. मीनाडी मुखवास एक बार खाओ कूल बन जा मीनाडी मुखवास एक बार खाओ कूल बन जा ସହରବାସୀଙ୍କ ଉତ୍ତମ ପରିମଳ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ପୌର ସଂସ୍ଥା ପ୍ରତିଶ୍ରୁତିବଦ୍ଧ ଆପଣଙ୍କ ୱାର୍ଡରେ ପରିମଳ ବ୍ୟବସ୍ଥାରେ କୌଣସି ସମସ୍ୟା ଥିଲେ ପ୍ରତିକାର ପାଇଁ ଆପଣ ନିମ୍ନକ୍ତ ଅଧିକାରୀ ଜମାଦାର କିମ୍ବା ସାନିଟାରୀ ଇନ୍ସପେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ସହରକୁ 7ଟି ପରିମଳ ଜିଲ୍ଲାରେ ବିଭକ୍ତ କରାଯାଇଛି ସମସ୍ତ ୱାର୍ଡର ବାସିନ୍ଦାମାନେ ପରିମଳ ସମସ୍ୟା ସମ୍ପର୍କରେ ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ କରିପାରିବେ କନଜରଭେନ୍ସି ଜିଲ୍ଲା ସମସ୍ତ ୱାର୍ଡ ପାଇଁ ଡକ୍ଟର ଅଶୋକ କୁମାର ରଥ ସ୍ୱାସ୍ଥ୍ୟ ଅଧିକାରୀ ଫୋନ ନମ୍ବର 9439994717 ୱାର୍ଡ ନମ୍ବର 3456 7 ରବିନାରାୟଣ ଜେନା ଜମାଦାର ଫୋନ ନମ୍ବର 8249769750 ୱାର୍ଡ ନମ୍ବର 8 କଳ୍ପତରୁ ମିଶ୍ର ସାନିଟାରୀ ଇନ୍ସପେକ୍ଟର ଫୋନ ନମ୍ବର 7008299656 ୱାର୍ଡ ନମ୍ବର 8910112013 ବିନାୟକ ଦାସ ଜମାଦାର ଫୋନ ନମ୍ବର 8249679326 ୱାର୍ଡ ନମ୍ବର 1415 କଳ୍ପତର ମିଶ୍ର ସାନିଟାରୀ ଇନ୍ସପେକ୍ଟର 9439331440 ୱାର୍ଡ ନମ୍ବର 14 15 18 19 ଶିବପ୍ରସାଦ ଜେନା ଜମାଦାର ଫୋନ ନମ୍ବର 8249832266 ୱାର୍ଡ ନମ୍ବର 20 ଓ 24 ଗଣେଶ ପ୍ରସାଦ ସିଂ ସାନିଟାରୀ ଇନ୍ସପେକ୍ଟର ଫୋନ ନମ୍ବର 9853781234 ୱାର୍ଡ ନମ୍ବର 21 22 23 28 17 ବାରିକ ଜମାଦାର ଫୋନ ନମ୍ବର 8249831972 ୱାର୍ଡ ନମ୍ବର 29 ଓ 30 ଗଣେଶ ପ୍ରସାଦ ସିଂ ସାନିଟାରୀ ଇନ୍ସପେକ୍ଟର ଫୋନ ନମ୍ବର 9853781234 ୱାର୍ଡ ନମ୍ବର 25 26 27 28 ପ୍ରଦୀପ କୁମାର ନାୟକ ଜମାଦାର ଫୋନ ନମ୍ବର 8249766851 ୱାର୍ଡ ନମ୍ବର 30 31 ଓ 32 ଗଣେଶ ପ୍ରସାଦ ସିଂ ସାନିଟାରୀ ଇନ୍ସପେକ୍ଟର ଫୋନ ନମ୍ବର 9853781234 ୱାର୍ଡ ନମ୍ବର 1 2 3 5 16 ରମେଶ ଚନ୍ଦ୍ର ସ୍ୱାଇଁ ଜମାଦାର ଫୋନ ନମ୍ବର 8249829940 ୱାର୍ଡ ନମ୍ବର 17 ଓ 21 କଳ୍ପତରୁ ମିଶ୍ର ସାନିଟାରୀ ଇନ୍ସପେକ୍ଟର ଫୋନ ନମ୍ବର 7008299656 ୱାର୍ଡ ନମ୍ବର 9 11 6 7 8 ପ୍ରଦୀପ କୁମାର ଦାସ ଜମାଦାର ଫୋନ ନମ୍ବର 8249974056 ୱାର୍ଡ ନମ୍ବର 10 ସମସ୍ତ ୱାର୍ଡ ପାଇଁ ଶିବପ୍ରସାଦ ଜେନା ମ୍ୟାଲେରିଆ ସୁପରଭାଇଜର ଫୋନ ନମ୍ବର 8249832266 ନିବେଦକ ମ୍ୟୁନିସିପାଲିଟି ଚେୟାରମ୍ୟାନ ଜୟନ୍ତ କୁମାର ଷଡ଼ଙ୍ଗୀ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀକାନ୍ତ ତରାଇ
ଆପଣଙ୍କ ଅଞ୍ଚଳରେ ଯଦି ରାସ୍ତା ଆଲୋକ ବା ଷ୍ଟ୍ରିଟ୍ ଲାଇଟ୍ ଜଳୁ ନାହିଁ ତେବେ ନିମ୍ନକ୍ତ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପଶ୍ଚିମ ଦ୍ୱାର ସେସୁ, ଫୋନ ନମ୍ବର 9437555138, ଫେଡ୍କୋ 7894414254, କଚେରୀ ରୋଡ ସେସୁ 9437555147, ଫେଡ୍କୋ 7894414270, ପାୱାର ହାଉସ ସେସୁ 9437555169, ଫେଡ୍କୋ 7894414174, ଘୋଡ଼ା ବଜାର ସେସୁ 9437555174, ଫେଡ୍କୋ ଫୋନ ନମ୍ବର 7894459897, ତାଳବଣିଆ ସେସୁ 9437555182, ଫେଡ୍କୋ 7894414702, ସ୍ୱର୍ଗଦ୍ୱାର ସେସୁ ଫୋନ ନମ୍ବର 9437555149, ଫେଡ୍କୋ 9776791722, ବଳିଆପଣ୍ଡା ସେସୁ 9437555157, ଫେଡ୍କୋ 7894459897। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଏକ ଐତିହାସିକ ନାଟକ ପତିତ ପାବନ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ମଞ୍ଚସ୍ଥ ହୋଇଯାଇଛି। ଗଜପତି ମହାରାଜା ରାମଚନ୍ଦ୍ର ଦେବ ଶ୍ରୀମନ୍ଦିର ଏବଂ ଶ୍ରୀଜଗନ୍ନାଥଙ୍କୁ ରକ୍ଷା ନିମନ୍ତେ କରିଥିବା ତ୍ୟାଗ ଏବଂ ଶ୍ରୀମନ୍ଦିରରେ ପତିତ ପାବନ ସ୍ଥାପନକୁ ଆଧାର କରି ପତିତ ପାବନ ନାଟକ ଗତିଶୀଳ ହୋଇଥିଲା। ଭୋଇ ବଂଶର ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ନାଏବ ନିଜିମ ଟକି ଖାଁ ଶ୍ରୀମନ୍ଦିର ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଆନ୍ତର୍ ବିଶ୍ୱଘାତକତା ଫଳରେ ଗଜପତି ରାମଚନ୍ଦ୍ର ଦେବ ପରାସ୍ତ ହୋଇ କଟକ ଦୁର୍ଗରେ ବନ୍ଦୀ ହୋଇ କାରାବରଣ କଲେ। ଟକି ଖାଁ ଗଜପତିଙ୍କୁ ମୁକ୍ତ କରିବା ନିମନ୍ତେ ଏକ ସର୍ତ୍ତ ରଖିଥିଲେ। ସର୍ତ୍ତ ମୁତାବକ ଗଜପତି ମହାରାଜା ଟକି ଖାଁଙ୍କ ଭଉଣୀ ରେଜିଆଙ୍କୁ ବିବାହ କରି ଧର୍ମ ତ୍ୟାଗ କରିବେ। ଅମାନ୍ୟ କଲେ ତେବେ ଜଗନ୍ନାଥ ମନ୍ଦିରକୁ ଭଙ୍ଗାଯିବା ସହ ସେଠାରେ ମସଜିଦ ନିର୍ମାଣ କରାଯିବ। ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିରକୁ ରକ୍ଷା କରିବାକୁ ଯାଇ ଗଜପତି ରାମଚନ୍ଦ୍ର ଦେବ ରେଜିଆଙ୍କୁ ବିବାହ କରି ଧର୍ମ ପରିବର୍ତ୍ତନ କରିଥିଲେ। ଏ ଖବର ପ୍ରଚାରିତ ହେବା ପରେ ମୁକ୍ତି ମଣ୍ଡପ ସଭା ରାମଚନ୍ଦ୍ର ଦେବଙ୍କୁ ଶ୍ରୀମନ୍ଦିରରୁ ବାସନ୍ଦ କରି ଭାଗୀରଥୀ କୁମାରଙ୍କୁ ରାଜା କରାଇ ମହାପ୍ରଭୁଙ୍କୁ ଛେରାପହରା ନୀତି ସମ୍ପନ୍ନ କରିଥିଲେ। ଅପରପକ୍ଷରେ ରାମଚନ୍ଦ୍ର ଦେବ ଶ୍ରୀଜଗନ୍ନାଥଙ୍କ ଦର୍ଶନ ନ ପାଇ ଦୁଃଖରେ କାଳାତିପାତ କରିଥିଲେ। ଭକ୍ତ ଭାବରେ ବନ୍ଧା କାଳିଆ ଠାକୁର ଭକ୍ତର ମନକଥା ଜାଣି ରାଜଗୁରୁ ଲକ୍ଷ୍ମୀ ପରମଗୁରୁଙ୍କୁ ସ୍ୱପ୍ନରେ ନିର୍ଦ୍ଦେଶ ଦେଲେ, ରାମଚନ୍ଦ୍ର ଦେବଙ୍କ ନିମନ୍ତେ ସିଂହଦ୍ୱାରଠାରେ ପତିତ ପାବନ ମୂର୍ତ୍ତି ସ୍ଥାପନ କରନ୍ତୁ। ବିରୋଧ ସତ୍ତ୍ୱେ ମହାପ୍ରଭୁଙ୍କୁ ନିର୍ଦ୍ଦେଶ ମାନି ରାଜଗୁରୁ ଲକ୍ଷ୍ମୀ ପରମଗୁରୁ ସିଂହଦ୍ୱାର ସମ୍ମୁଖରେ ଜଗନ୍ନାଥଙ୍କ ମୂର୍ତ୍ତି ପତିତ ପାବନ ସ୍ଥାପନ କରିଥିଲେ। ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କକୁ ନେଇ ରଚିତ ନାଟକ ପତିତ ପାବନ ମଞ୍ଚସ୍ଥ ହୋଇଥିଲା। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ। ବେଆଇନ ଦେଶୀ ମଦ ବିକ୍ରି କରିବା ଅଭିଯୋଗରେ ଅବକାରୀ ଥାନା ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପୁରୀ ସହରରେ ବେଆଇନ ଭାବେ ଦେଶୀ ମଦ ବିକ୍ରି ହେଉଥିବାର ଅବକାରୀ ଥାନା ପୋଲିସ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଅବକାରୀ ଥାନା ପୋଲିସ ପେଣ୍ଠକୋଟାରେ ଚଢ଼ାଉ କରି ସରସ୍ୱତୀ ଦାସଙ୍କ ଠାରୁ 3 ଲିଟର ଦେଶୀ ମଦ ଜବତ କରିବା ସହ କେସ୍ ନମ୍ବର 58/18 ସରସ୍ୱତୀଙ୍କୁ ଗିରଫ କରିଥିବା ବେଳେ କେ ସତ୍ୟବତୀଙ୍କ ଠାରୁ 2 ଲିଟର 800 ଦେଶୀ ମଦ ଜବତ କରିବା ସହ କେସ୍ ନମ୍ବର 66/18 ସତ୍ୟବତୀଙ୍କୁ ଗିରଫ କରିଛନ୍ତି। ସେହିପରି ନୀଲାପ ଜ୍ୟୋତିଙ୍କ ଠାରୁ 3 ଲିଟର ଦେଶୀ ମଦ ଜବତ କରିବା ସହ କେସ୍ ନମ୍ବର 67/18 ନୀଲାପକୁ ଗିରଫ କରିଛନ୍ତି। ଅବକାରୀ ଥାନା ପୋଲିସ ଜିଲ୍ଲା ସ୍କୁଲ ନିକଟସ୍ଥ କାର୍ଭେଟ ଲେନ୍ରେ ଚଢ଼ାଉ କରି ଅଶୋକ ସାହୁଙ୍କ ଠାରୁ 3 ଲିଟର ଦେଶୀ ମଦ ଜବତ କରିବା ସହ କେସ୍ ନମ୍ବର 68/18 ଅଶୋକକୁ ଗିରଫ କରି ଧାରା 52 ଓଡ଼ିଶା ଅବକାରୀ ଆକ୍ଟରେ ସରସ୍ୱତୀ ସତ୍ୟବତୀ ନୀଲାପ ଅଶୋକଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ଦେଢ଼ଶୁରଙ୍କ ଆକ୍ରମଣରେ ମଝିଆ ଭାଇ ଓ ସାନ ଭାଇ ବୋହୁ ଗୁରୁତର ଆହତ ହୋଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବର ନେବାରେ ଜଣାପଡ଼ିଛି ଯେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଧର୍ମକୀର୍ତ୍ତି ଗ୍ରାମର ଭରତ ସ୍ୱାଇଁଙ୍କ ପରିବାର ମଧ୍ୟରେ ଜାଗାବାଡ଼ି ବଣ୍ଟାକୁ କେନ୍ଦ୍ର କରି ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଭରତ ଏଥିରେ ଉତ୍ତ୍ୟକ୍ତ ହୋଇ ଏକ ମାରଣାସ୍ତ୍ରରେ ତାଙ୍କ ମଝିଆ ଭାଇ ପ୍ରତାପ ସ୍ୱାଇଁ ଓ ସାନ ଭାଇଙ୍କ ସ୍ତ୍ରୀ ମମତା ସ୍ୱାଇଁଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ମମତା ଓ ପ୍ରତାପ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ପରିବାର ଲୋକ ଓ ଗ୍ରାମବାସୀଙ୍କ ସହାୟତାରେ ମମତା ଓ ପ୍ରତାପଙ୍କୁ ଗୁରୁତର ଆହତ ଅବସ୍ଥାରେ କେରାଣ୍ଡିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୁହିଁଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁରୀ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରତାପ କୁମାର ସ୍ୱାଇଁ, ଆଜ୍ଞା, ଆମେ ଘରେ ଚଳୁଥିଲୁ, ସେ କେସ୍ଟା ସବୁ ଥିଲା, ସେ କେସ୍ ଫାଇଲାନ୍ ହେଲାନି। ମୋ ବାପା କହିଲି ଡକ୍ଟର, ସେ ବଡ଼ ଭାଇ ବି ଡାକିବାରେ ଭଦ୍ରଲୋକ ଗଲେ ବି ଡାକିଲେ ବି ସେ ଜାଗା ମାପିଲାନି। ତାପରେ ଆମେ ଘର ପରିବାରରେ ଥାନା ଯାଇକି ପହଞ୍ଚିଗଲେ, ସେ ଥାନା ଆସୁ ପଶୁରେ ଆମେ ଯାଇକି ବଡ଼ ଭାଇକୁ ଡାକିକି ଫେଡ଼ିକି ନେଇକି ଆସୁଛୁ। ଆସିଲା ପରେ ସେଇଠୁ ଗୋଟେ ଭାଇ ଆମର ବୁଝାବୁଝି କଲା, କହିଲା ତୁମେ ଜାଗା ଦରକାର ଆସିଲି, ସେ ଭାଇ ବାବୁକୁ ଆସିକି ଛୁଟି ଲଗେଇଦେବା ତା ବେକରେ, ଆଉ ଗୋଟେ ଗାଁ ଲୋକ ଛଡ଼ୁ ତା ବେକରେ ବି ଛୁଟି ଲଗେଇଦେବା। ସେମାନେ ଥାନାକୁ ଆସିବା ପରେ ଆମମାନଙ୍କୁ ଆସିକି ତା ଶ୍ୱଶୁର ଲୋକ ସମସ୍ତେ ସ୍ୱାଇଁ ଅପୁ ତା ଶ୍ୱଶୁର ଲୋକ ସେମାନେ ମୋତେ ବାଡ଼େଇ ମୋ ଭାଇ ବୋଉକୁ ତା ବେକରେ କଟୁ ଲଗେଇ ତା ମୁଣ୍ଡକୁ ହାଣି ତା'ଠୁ ମୋ ଘରୁ ଚିରି ଯିବି, ମୋ ଘରୁ ଜିନିଷପତ୍ର ନେଇ ତାପରେ ମୋର କ୍ୟାଭିନି 50,000 ଟଙ୍କାର କ୍ୟାଭିନି ମୋର ବ୍ରିଜ ତଳକୁ ନେଉଟେଇ ଦେଇଛନ୍ତି। ଏପର୍ଯ୍ୟନ୍ତ ମୋ ବ୍ରହ୍ମଗିରି ଥାନାକୁ ଆମେ ଯାଇଛୁ କେସ୍, ଏପର୍ଯ୍ୟନ୍ତ ବ୍ରହ୍ମଗିରି ଥାନା ବି ସେ ଜାଗାକୁ ଯାଉନି। ଇଏ ସରପଞ୍ଚ ବି ଏମିତି କରିକି କେସ୍ ଇଏଗୁଡ଼ା ସବୁ ଏମିତି କରୁଛି, ହଁ ସରପଞ୍ଚର ବି ହାତ ଅଛି, ସେମାନେ ଥାନାକୁ ବନ୍ଦ କରିଦେଇଛି ସରପଞ୍ଚ। ବିଷାକ୍ତ ସର୍ପ ଦଂଶନରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଖବର ନେବାରେ ଜଣାପଡ଼ିଛି ଯେ ଚନ୍ଦନପୁର ଥାନା ଅନ୍ତର୍ଗତ ନୀଳାମ୍ବରପୁର ଗ୍ରାମର ବସନ୍ତ ସେନାପତି ଶୁକ୍ରବାର ଦିନ ସକାଳେ ନିଜ ଘରର ବାରିପଟ ସଫା କରୁଥିବା ସମୟରେ ଗୋଟିଏ ବିଷାକ୍ତ ସର୍ପ ତାଙ୍କ ଗୋଡ଼କୁ ଦଂଶନ କରିଥିଲା, ଫଳରେ ବସନ୍ତ ସେହିଠାରେ ଅଚେତ ହୋଇ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ଚନ୍ଦନପୁର ମେଡିକାଲକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ସେଠାରେ ଡାକ୍ତର ବସନ୍ତଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ ଓ ଚନ୍ଦନପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଚନ୍ଦନପୁର ଥାନା ପୋଲିସ ମେଡିକାଲରେ ପହଞ୍ଚି କେସ୍ ନମ୍ବର 15/18 ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ବ୍ୟବଚ୍ଛେଦ ଗୃହକୁ ପଠାଇଛନ୍ତି। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅପହୃତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମ ପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ, ଫୋନ୍ ନମ୍ବର 9437185969 ଓ 06752228058।